शीतलकुरी पहुँच गलुଣି कि समय पर बस छाड़ पुणी यात्रा टाइम बर्तमान 8:22 शीतलकुरी बाहर आम। हरिचंद्रपुर पहुँच देखा तो केते जोर वर्षा है पानी बस स्टैंड पूरा खाँ खाँ लगुच वर्षा जो बस स्टैंड गाड़ी मंदिर जाऊ मार्केट को पहुँच जाजपुर रोड जोटा आप जाजपुर जापर ये केउझर रोड यपटू आसिले आप केउझर को आसिक घटगाँ मंदिर को जापर हरिचंद्रपुर रास्ता हरिचंद्रपुर रास्ता आसपर भोग दुकान आप भोग नहीं पारे वर्षा एरिया जो दुकान बर्तमान बंद अच्छे आप देखिए
ମା ତାରିଣୀଙ୍କର ଗୋଟେ ଦ୍ୱାର। ବର୍ଷା ପାଇଁ ପ୍ରାୟତଃ ଦୋକାନ ବନ୍ଦ ଅଛି ଆଉ ଲୋକ ବି ଭିଡ଼ ଟିକେ ବହୁତ କମ୍ ଅଛି ବର୍ଷା। ଆମେ ଯାଉଛୁ ଦର୍ଶନ କରିବା ପାଇଁ। ହେଲା ଗେଟ୍ ନମ୍ବର 2। ଦେଖିବା ଯେ ଲୋକ ବି ବହୁତ କମ୍ ଅଛନ୍ତି। ଯିଏକି ପୁରୀରୁ ତାରିଣୀକୁ ଘଟଗାଁକୁ ଆଣିଥିଲେ। ୟାଙ୍କର ସୁନ୍ଦର କାହାଣୀ ମନ୍ଦିର ପାଖରେ ପହଞ୍ଚାଇଥିଲେ ଆଉ ଦର୍ଶନ କରିବୁ। ଷ୍ଟାଣ୍ଡରେ ଆପଣମାନେ ବିନା ମୂଲ୍ୟରେ ଯଥା ରଖି ଭିତରକୁ ଯାଇପାରିବେ। ଲୋକ ବି ବହୁତ କମ୍ ଅଛନ୍ତି ବର୍ଷା ପାଇଁ। ବହୁତ ଜୋରରେ ବର୍ଷା ହେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ମୋବାଇଲ ଟୋକନ୍ ଦେଇକି ଲକରରେ ରଖି ଭିତରକୁ ଯାଇପାରିବେ, ମାଙ୍କର ଦର୍ଶନ କରିପାରିବେ। ଯଦି ଫଟୋ ଉଠାଇବାକୁ ଚାହୁଁଛନ୍ତି ତାହେଲେ ଏଠି କ୍ୟାମେରା ଭାଇମାନେ ବୁଲୁଛନ୍ତି, ସେମାନଙ୍କ ଦ୍ୱାରା ଆପଣ ଫଟୋ ଉଠାଇ ପାରିବେ ଆଉ ତୁରନ୍ତ ଫଟୋ ମଧ୍ୟ ପାଇପାରିବେ। ସନ୍ଧ୍ୟା 5ଟା ବେଳେ ତାରିଣୀଙ୍କର ଚକୁଳି ପିଠା ଖାଇବାକୁ ଭୁଲିବେନି ଆପଣମାନେ। ଚକୁଳି ପିଠା ବାହାର ଖାଇପାରିବେ, ଗୋଟି 2 ଟଙ୍କା। ହେଉଛନ୍ତି ଗୋବିନ୍ଦ ଭଞ୍ଜ କେଉଁଝର ରାଜା। ସେ ତାରିଣୀଙ୍କର ବହୁତ ବଡ଼ ଭକ୍ତ ଥିଲେ। ପୁରୀର ରାଜା କାଞ୍ଚି ରାଜା ୟାକୁ 8ଗଡ଼ ଅଞ୍ଚଳ ଉପହାର ସ୍ୱରୂପ ଦେଇଥିଲେ, କିନ୍ତୁ ଏ ମନା କରିଥିଲେ। ଆଉ ସେ ଚାହିଁଥିଲେ କି ତାରିଣୀଙ୍କୁ ଆଣିବା ପାଇଁ କେଉଁଝରକୁ।